आगे मात्र जा कुंतु दुनिया रे किसो कोड हे जाओ मात्र अमर जते जाको योजना जे देते बे सेलु कहां पाखरे पहुंची नाही बोली मात्र किया का कोई परे समस्तन को पाखरे पहुंचे ताई रे कार लोडा थाउ न थाउ आका जणा नै हां एटा अवश्य हे पारे माने जो मन को बेसी जरूरी जो मन बेसी नीड करचोंदी बाकी से मन को से योजना न मिलले से मनकर हाहाकार पड़ी जियो तांको लाइफ रे तांके न मिलले सेटा अलग कथा किंतु हमरो अन्य जो मन रहिले माने बड बड नोक तांके आगा से योजना रे फायदा पक्का मिलि दियो बा क्यों कहउचोंदी सेमिति कहि परनी हमरो जो कोविड हेला नै किए लोक माने केते बाहर को काम करिया को जाईतिले केते कष्ट पड़ी की ट्रेन रे झुल्ली की चाली चाली हे की केते कष्ट करके आसीले बोले माने जोड़ा आपण माने जानि जते दादन खटियाउ जाईतिले ताई रे हमर सरकार केण कले समस्त को मनरेगा योजना रे काम करिया पई जॉब कार्ड मात्र गोटे कर दवारो नै आउ से जॉब कार्ड जरिया रे नोक माने काम करि पारिबे दिन को जति ता 300 500 400 जा टंका थिवो मात्र से माने टंका पाईए आउर ता धीरे से माने बीपीएल श्रेणी रे जाउ चति बोले तांकर गोटे बीपीएल कार्ड ते थिवो सिए हेले सेडु चावल डाली टंका 2 टंका दे किणिया का खाई परिए एटा क्यों का पई हे जे जोले जो गरियो नोक माने अछति मात्र तांके पई हे छि सतर क्यों हे जे मोते क्यों अनुचति बा मति मिदे अन्य सब मे खाली अन्या हाँ मुझे कहार कथा कह आपने मात्र डिसाइड करेंगे ये ठीक कही भूल कही क्वेश्चन कल बा ठीक भूल मुझे कहनी मत खाली कहतु ये कि गरीब नक कन्फ्यूज जड़े कि सार अच्छा जहाँ समस्त राशन पा धरी आलिगेसन लगे सार बहुत बड़ लोक कि बीपीएल ना सड़े कौन कौन जॉब कार्ड देखुना ये जो बुटा मराई मात्र से आम कौन गुहार जनवाकु एलिगेसन शुणु आज्ञा शुणु इल्ले आज्ञा जो सारंकर बोर्ड एबे देखु छेती सेई सारंकर ना रे एलिगेशन ताते को पड़ी गेल ना मु भी पड़ी जायतली मित्र को चल नंती आज्ञा एलिगेशन टा क्यों खाई दै छेती नै जाय छेती सत्ता किछ नो सत्ता है इतले थोरुडे मात्र नेबे तापर कोड़ आउडे कामुडे जोजुना डायले ता दुराका खाइबे सेडा से किछ करना ती गो परमानेंट व्यवस्था कर छते बोले तांको ना रे जॉब कार्ड अछि तांकर बीपीएल कार्ड अछि बोले टंकी का चावल बुझ पर छते खाली तांको ना रे न तांको घर नक मानन को ना रे भी अछि आ तांके बहुत गरीब श्रेणी रे जाउ छते माने ऊपर आडो क्यों बुझ पारती सार ना किए आम सारे आम गाँव बड़ आज्ञा बोले बुझुच्च सरपंच आरपंच आज्ञा के सुंदर गुणगान कर देखुना निर्वाचन मंडल मुखिया हेले खुद मुख्यमंत्री अफिसर बिना सहज साहजरे आधार कार्ड हो कि भोट कार्ड हो कि जेकोसी कार्ड हाथ संभवपर नुहे सरकारी कल बिना सहयोगे पत्र हलुनी हिंजली ब्लक कार्ड हाथ ले कमी से भद्रोक जान लें कार्ड अच्छी सी बाहर राज्य जा शिल्पति बोलूँगी लाज लगे कथा मुझे भाव बोधे सी लज्जार सब सीमा टपिगले क्यों कहते कहीदे किस कहते आगे वर्ष जदि सी सरपंच होते अरे तांकर पूर्व पैसा पत्र किसी न गरीब श्रेणी में जाऊे ताइर से गोटे खराब कथ रखुंत सारंकर आउ कौन किसी काम दाम अच्छी किसी रोजगार अच्छी सरकारी कल बिना सहयोगे पत्र हलुनी हिंजली ब्लक कार्ड हाथ ले कमी से भद्रोक जान लें कार्ड अच्छी सी बाहर राज्य जा शिल्पति बोलूँगी लाज लगे कथा मुझे भावी बोधे सी लज्जार सब सीमा टपिगले आउ ता
ସରପଞ୍ଚ ଆଜ୍ଞାଙ୍କର କେତିକି ଦରମା, ଏତିକି ଦରମାରେ ସେ କେମିତି ଫ୍ୟାମିଲି ପୋଷିବେ? ସାରଙ୍କର ଅନ୍ୟ ଅନ୍ୟ ଦର କାମ ଧନ୍ଦା ତ କିଛି ନାହିଁ, ଆରେ ସେ ପୁଣି ପୋଷିହେବ ନା ନାହିଁ? ଆଉ ଯଦି ହେଲା ହେଲା, ଆପଣ ଏମିତି କାଲି ଏଲିଗେସନ ଲଗେଇ ଦେଉଛନ୍ତି, ହେଠି ଭାଇନେ କିଏ କହିଲେଣି ନା କ'ଣ? ଆଜିକାଲି ସାର୍ ସାଧାରଣ ଲୋକ ଗୋଟିଏ ଜବ୍ କାର୍ଡ଼ ବନେଇବାକୁ ହେଲେ ସରପଞ୍ଚ ପାଖକୁ ଗଲେ ହେବନି, ହେବ ଆଜି ହେବ କାଲି ହେବ ଏମିତି କହି ବାରମ୍ବାର ମନା କରି ଘୋଡ଼ ଦେଉଛନ୍ତି। ତାଙ୍କୁ ପଚାରିଲେ ତାଙ୍କେ କହୁଛନ୍ତି ଏଇଟା ମୁଁ ଭୁଲରେ ଇଏ ହେଇଛି ବୋଲି ତାଙ୍କେ କହିଲେ। କିନ୍ତୁ ଏଇ ଜିନିଷଟା ଦୁଇ ତିନି ଥର ଆସିଲେଣି, ଯେଉଁ ଚେକିଂ ଆସୁନାହାନ୍ତି ସାର୍, ଉପର ଅଫିସରରୁ ତଦନ୍ତ ହେଲାଣି, ବଟ୍ ସେଇ ଜିନିଷଟା ଏପର୍ଯ୍ୟନ୍ତ କଟାଯାଇନି। ତାଙ୍କର ପୁରା ପରିବାର ଜାଗାର ନାଁ ଜବ୍ କାର୍ଡ଼ରେ ଲିଖିତ ଆକାର ଅଛି। ଏଇଟା ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଲୋ ଆଲୋ ଆଲୋ, ଛେଇଁ ଶୋଇଥିବ ଝିଏ, ମାଲ ତାକେ ଉଠେଇବ କିଏ? ଏଇଟା ସାର କହିଲେଣି କୁଆଡ଼େ, ତିନି ଚାରି ଥର ଆଙ୍କ ବିଷୟରେ ତଦନ୍ତ ହେଇସାରିଲାଣି। ଆଲୋ, ଇଏ ତା ମାନେ କିସ ହେଇଛି ବୋଇଲେ ଏରେ ସବୁ ଅଫିସର ମାନେ ସବୁ ଜାଣିଛନ୍ତି, ଆର ଜାଣି ଶୁଣିକି ମାତ୍ର ଏଇସବୁ କାମ କାର୍ଯ୍ୟ କରିବାର ନା ଇଏ ସମାନ। ତମେ ଯେତେବେଳେ ଜାଣିଥିବ ଶହେ ଥର ଏଲିଗେସନ ଗଲେ ମାତ୍ର କିସ କିଏଟା କରିବ? ହେକାନି ଭୋକି ଭୋକି ଯିବ, ସେକାନି ଭୋକି ଭୋକି ଯିବ, ମନର କିଅଣ ଯାଉଛି ଭୋକୁଥ, ଯେତେବେଳେ ପାଟି କଣେଇ ଯିବ ପଳେଇବ, ଏଇଟା ଭାବିକି ସେ ଥିବେ ନା ଆଉ। ହଁ, ସାର୍ଙ୍କର ଅସଲ କଥାଟା କିଅଣ ଜାଣିଛନ୍ତି? ନାଇଁ, ଅସଲ କଥା ତ ପଛରେ କହିବି, ମୁଁ ଟିକେ ସାର୍ଙ୍କୁ ପଚାରିବି। ସାର୍, ଆପଣ ସରପଞ୍ଚ ହେଇଛନ୍ତି ହେଲେ ସାର କ'ଣ ସୁନାରେ ପୋତି ହେଇଯାଇଛନ୍ତି? ନାଇଁ ରେ ଭାଇ, ଇଏ ହାତୀ ଦେଖାନେ କେ ଦାନ୍ତ ଅଲଗ, ଖାନେ କେ ଦାନ୍ତ ଅଲଗ, ମେରେ କୋ ଲଗ ରହା ହେ, ଛାଡ଼ ସେଟା ଟିକେ ସାଇଡ୍ କରିଦେବ। ଆଜ୍ଞା ସାର୍, ଇଏ ବୋଇଲେ ଆପଣ ସରପଞ୍ଚ ହେଇଛନ୍ତି ଆଉ ଏତେ ଚିକି ଚିକିଆ ଡ୍ରେସ୍ ପିନ୍ଧିକି ସୁନା ଗହଣାରେ ପୋତି ହେଇଛନ୍ତି, ତାହିଁରେ ବି ଆପଣ ଜବ୍ କାର୍ଡ଼ରୁ ଟଙ୍କା ଖାଉଛନ୍ତି, ବିପିଏଲ୍ରେ ଆପଣଙ୍କ ନାଁ ଅଛି, ଆପଣ ଏତେ କୋଉ ଗରିବ ଶ୍ରେଣୀରେ ଯାଉଛନ୍ତି, କାହିଁ ତ ଦେଖାଯାଉନାହାନ୍ତି? ପଙ୍ଗ ଅଛି, ଆପଣ ଇଏ କରିପାରିବେ ସାୟଦ ସେ ଏତେ ହେଇପାରେ, ମୋର ବାବା ଭାବିଥିବେ ଏ ଏ ମାଧ୍ୟମରେ କିଛି ଉପକୃତ ହେବୁ ବୋଲି, ମାତ୍ର ଏହାଦ୍ୱାରା ଆମେ କେବେ ବି ଉପକୃତ ହେଇନାହୁଁ। ଆମ ପାଖରେ ନା ଜବ୍ କାର୍ଡ଼ ଅଛି ନା ଥିଲା, ଇଏ ସିର୍ଫ ଆପଣଙ୍କର ସିଷ୍ଟମରେ ଅଛି, ଆପଣଙ୍କର ସିଷ୍ଟମରେ ଅଛି ଆଜ୍ଞା, ନା ମୋ ପାଖରେ ଅଛି ନା ଥିଲା। କ'ଣ କହିଲେ? ମାତ୍ର ଏହାଦ୍ୱାରା ଆମେ କେବେ ବି ଉପକୃତ ହେଇନାହୁଁ। ଆମ ପାଖରେ ନା ଜବ୍ କାର୍ଡ଼ ଅଛି ନା ଥିଲା, ଇଏ ସିର୍ଫ ଆପଣଙ୍କର ସିଷ୍ଟମରେ ଅଛି, ଆପଣଙ୍କର ସିଷ୍ଟମରେ ଅଛି ଆଜ୍ଞା, ନା ମୋ ପାଖରେ ଅଛି ନା ଥିଲା। କେଡ଼େ କଥା ସାର୍, ଭାବିଲେନି ଆପଣଙ୍କର ବାପା ଯେ ଏଇ ପଇସାଟା ଆପଣ ନ ନେଇଥିଲେ କୋଉ ଗରିବଟା ଉପକୃତ ହେଇଥାନ୍ତା ବୋଲି? ହେଇପାରେ ମୋର ବାବା ଭାବିଥିବେ ଏ ଏ ମାଧ୍ୟମରେ କିଛି ଉପକୃତ ହେବୁ ବୋଲି, ମାତ୍ର ଏହାଦ୍ୱାରା ଆମେ କେବେ ବି ଉପକୃତ ହେଇନାହୁଁ। ବୋଇଲେ ତମର ବଂଶ ସାରା ଲୋକଙ୍କର କାର୍ଡ଼ ଅଛି, ତମର ବିପିଏଲ୍ ର ନାଁ ଅଛି, ତମେ କେବେ କିଛି ନେଇନ ଚାଉଳ ଡାଲି କିଛି କେବେ ନେଇନ, ଜବ୍ କାର୍ଡ଼ରୁ ଟଙ୍କା ଉଠିନ? ଆରେ ଲୋକ ପୁରା କହୁଛନ୍ତି ତମର ତମ ପାଇଁ ତିନି ଥର ଇନକ୍ୱାରି ହେଲାଣି, ଆଉ ତମେ ବି ଜାଣିନ, ଆଉ ତମ ବାପା ଭାବିଲେ ଏ ବାବଦରେ ତମେ ଉପକୃତ ହବ। ଭାଇ, ତମେ ପରା ଲୋକମାନଙ୍କର ଉପକୃତ କରିବା ପାଇଁ ସରପଞ୍ଚ ହେଇଛ, ଆର ସରପଞ୍ଚ ହେଇଛ, ଚିକି ଚିକିଆ ଡ୍ରେସ୍ ପିନ୍ଧୁଛ, ସୁନାରେ ପୁରା ପୋତି ହେଇଛ, ଆର ତମକୁ ଆହୁରି ଏଇ ବିପିଏଲ୍ ଚାଉଳ ଟଙ୍କିକା ଚାଉଳ ଦରକାର ପଡୁଛି? ହେଇପାରେ ମୋର ବାବା ଭାବିଥିବେ ଏ ଏ ମାଧ୍ୟମରେ କିଛି ଉପକୃତ ହେବୁ ବୋଲି, ମାତ୍ର ଏହାଦ୍ୱାରା ଆମେ କେବେ ବି ଉପକୃତ ହେଇନାହୁଁ। ବାରେ ବାବା ବାବା ବା, ପୁରା ରେଷ୍ଟ ଇନ୍ ପ୍ଲେସ୍ କରିଦେବେ ମୋତେ ମୋତେ ଯାହା ଲାଗୁଛି। ଆଜ୍ଞା, ଏଇ ଯେଉଁ ଆପଣଙ୍କ ନିଷ୍ଠରେ କହୁଛନ୍ତି, ସେ ନିଷ୍ଠଟା କ'ଣ ଆମ ଘରେ ବନାଉଛୁ? ସେଇଟା ପୁରା ଆପଣଙ୍କ ସିଷ୍ଟମର, ଆପଣ ଯେଉଁଠି ସରପଞ୍ଚ ଅଛନ୍ତି ସେମିତି ଆପଣଙ୍କ ଉପରେ ଆଉ କେଉଁ ଅଫିସର ଥିବେ, ତାଙ୍କ ଉପରେ ଆଉ କେଉଁ ଅଫିସର ଥିବେ, ଆପଣଙ୍କର ଜାଗାର ହିଁ କଥାଟା ବା, ଆମେ ଲେଖି ଦେଇକି ସେଠି ନଗେଇ ଦେଇନୁ, ଇଏ କ'ଣ ବିଗ୍ ବବୁଲ ଷ୍ଟିକର ହେଇଛି ଛଡ଼େଇକି ନଗେଇ ଦେଲୁ? ଏ ଭାଇ, ଏଇଟା ନିଷ୍ଠର କଥା ବା। ଆଲୋ ଆଲୋ, ଆମ ପାଖରେ ନା ଜବ୍ କାର୍ଡ଼ ଅଛି ନା ଥିଲା, ଇଏ ସିର୍ଫ ଆପଣଙ୍କର ସିଷ୍ଟମରେ ଅଛି, ଆପଣଙ୍କର ସିଷ୍ଟମରେ ଅଛି ଆଜ୍ଞା, ନା ମୋ ପାଖରେ ଅଛି ନା ଥିଲା। ଆଚ୍ଛା, ବଢ଼ିଆ କଥା କହୁଛନ୍ତି ଆଉ, କମ୍ପ୍ୟୁଟର ସିଷ୍ଟମରେ ନା ଅଛି କିନ୍ତୁ ଆପଣଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ମୁଁ ଭାଇ କିଛି ବୁଝିବନି, ରାଣ ମୁଁ ବୁଝିବା ପାଇଁ ଆପଣଙ୍କ ମୁଣ୍ଡ ଭଳିଆ ମୁଣ୍ଡଟେ କରିବାକୁ ପଡ଼ିବ। ଇଏ ସିର୍ଫ ଆପଣଙ୍କର ସିଷ୍ଟମରେ ଅଛି, ଆପଣଙ୍କର ସିଷ୍ଟମରେ ଅଛି ଆଜ୍ଞା, ନା ମୋ ପାଖରେ ଅଛି
ନା ଥିଲା ନା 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 ଆପଣଙ୍କ ମୁଣ୍ଡ ଭଳିଆ ମୋତେ ମୁଣ୍ଡ କରିବା ବିଲୁଗୁରୁ ଦରକାର ନାହିଁ। ମୋତେ ଟିକେ ଆପଣଙ୍କଠୁ ବାହାରିକି ବାହାରକୁ ଯିବାକୁ ପଡ଼ିବ, ସେଇଠି ମାତ୍ର ଟିକେ ଖୋଜା ନଡ଼ା କରିବାକୁ ପଡ଼ିବ। ଏ ଘଟଣାଟା କ'ଣ? ଇଏ ସିର୍ଫ ଆପଣଙ୍କର ସିଷ୍ଟମରେ ଅଛି, ଆପଣଙ୍କର ସିଷ୍ଟମରେ ଅଛି ଆଜ୍ଞା, ନା ମୋ ପାଖରେ ଅଛି ନା ଥିଲା ଆଜ୍ଞା। ଏଇ ଯୋଉ ସାର୍ଙ୍କୁ ଦେଖୁନଥିଲେ, ସିଏ ହେଉଛନ୍ତି ହିଞ୍ଜୁଳି କାଟୁର ତାଙ୍କ ଘର, ବୁଝିପାରୁଛନ୍ତି? ଆଉ ସାର୍ଙ୍କ ନାଁରେ ମାନେ ସେ ସରପଞ୍ଚ ଅଛନ୍ତି, ତାଇଁରେ ବି ତାଙ୍କର ଜବ୍ କାର୍ଡ଼ ଅଛି, ବିପିଏଲ୍ରେ ନାଁ ଅଛି। ଆପଣ ଭାବୁଥିବେ, ମୁଁ ବି ଭାବୁଥିଲି କି ହଁ ଏଇ ଯୋଉ ସରପଞ୍ଚ ଏବେ ସବୁ ଗରିବ ଲୋକମାନେ ବି ହେଉଛନ୍ତି, ତାଙ୍କେ ପଇସା ନଥିବ। ଆପଣ ଜାଣିକି ତାଟକା ପଡ଼ିଯିବେ, ସାର୍ ହେଉଛନ୍ତି ଜଣେ ସଫଳ ବ୍ୟବସାୟୀ, ମହାରାଷ୍ଟ୍ରରେ ତାଙ୍କର ବଡ଼ ବଡ଼ ବିଜନେସ୍ ଅଛି, ତାଇଁରେ ତାଙ୍କର ମାସକୁ ଟଙ୍କା ଟ୍ରାନ୍ଜାକ୍ସନ୍ ହେଉଛି କୋଟି କୋଟି ଟଙ୍କାର। ଆଉ ଭାବନ୍ତୁ, ଯେଉଁ ମଣିଷର କୋଟି କୋଟି ଟଙ୍କାର ମାସକ ଟ୍ରାନ୍ଜାକ୍ସନ୍, ତାଙ୍କେ ବିପିଏଲ୍ ଶ୍ରେଣୀରେ କେମିତି ଯାଉଛନ୍ତି? ଆଉ ମୁଁ ଏମିତି ବହୁତ ଗରିବ ଲୋକମାନଙ୍କୁ ବି ଆଜ୍ଞା ଦେଖିଛି, ଯେଉଁମାନେ ନିହାତି ଜରୁରତ କି ସେମାନେ ବିପିଏଲ୍ରେ ନାଁ ରହିବା କଥା, ତାଙ୍କେ ରହିନାହାନ୍ତି, କିନ୍ତୁ ଏଇଭଳିଆ ଲୋକ ରହୁଛନ୍ତି। ତ ଭାବନ୍ତୁ ଆମ ସିଷ୍ଟମ୍ କେମିତିଆ। ଆଉ ସିଏ ତିନିଥର ତାଙ୍କ ଉପରେ ଇନକ୍ୱାରି ହେଲା ପରେ ବି ତାଙ୍କ ନାଁ କଟୁନି, ସିଏ କହୁଛନ୍ତି ମୋ ପାଖରେ ନାହିଁ, ପୁଣି କହୁଛନ୍ତି ମୋ ବାପା ଭାବୁଥିଲେ ଆମେ ଉପକୃତ ହେଇଯିବୁ। ଆଜ୍ଞା ନମସ୍କାର। ହଉ, ଦେଖାଯାଉ ଆଙ୍କ ଉପରେ ସରକାର କ'ଣ କରୁଛନ୍ତି, କି ସେମାନେ ସରପଞ୍ଚ ଅଛନ୍ତି ବୋଲି ସବୁ ସେମିତି ତିନିଥର ଜାଗାରେ ଦଶଥର ଇନକ୍ୱାରି ହେଇକି ବି ଧୀର ପଡ଼ିକି ରହିଯିବେ।